ଆଜି ମୁଁ ଆପଣଙ୍କୁ ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ବିଷୟରେ କିଛି କହିବି। ମୁଁ ତ ବେଶୀ କିଛି ଜାଣିନି, 7 ବର୍ଷର ଅଭିଜ୍ଞତା ଭିତରେ ଯାହା ମୁଁ ସାଉଁଟିଛି ତାହା ମୁଁ ବାଣ୍ଟୁଛି। ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ମଧ୍ୟରେ 4ଟି ଜିନିଷ ନିହାତି ଆବଶ୍ୟକ। 1ରେ ଭରସା, 2ରେ ସମ୍ମାନ, 3ରେ ସମୟ, 4ରେ ଭଲ ପାଇବା। ଏଇସବୁ ରହିଲେ ସମ୍ପର୍କ ସୁନ୍ଦର ଆଉ ମଜବୁତ ହେଇଥାଏ। ଶାସ୍ତ୍ରରେ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ। ଅର୍ଦ୍ଧ ଅର୍ଥ ଅଧା, ଅଙ୍ଗିନୀ ଅର୍ଥ ଅଂଶ। ସ୍ୱାମୀର ସ୍ତ୍ରୀ ସବୁବେଳେ ଅଧା ଅଂଶ। ଯେତେବେଳେ ସ୍ୱାମୀ ସବୁ କ୍ଷେତ୍ରରେ ନିରାଶ ହୋଇ ଘରକୁ ଫେରେ, ସେତେବେଳେ ସ୍ତ୍ରୀ କିଛି ନ ଶୁଣି କିଛି ନ ବୁଝି ହାତ ବଢ଼େଇ କହିବା ଦରକାର, ବ୍ୟସ୍ତ କ'ଣ ପାଇଁ ହେଉଛ, ମୁଁ ତୁମ ସାଥିରେ ଅଛି। ଏଇ ହେଉଛି ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ। ଆମେ ଝିଅମାନେ ସବୁବେଳେ ଭାବୁ ବାହା ହୋଇଗଲେ ମାନେ ଆମେ କେବଳ ଘରେ ରହି ଘର କାମ କରିବା। ନା, ଆମକୁ ଘର କାମ ସହିତ ବାହାର କାମ ବି କରିବାକୁ ପଡ଼ିବ। ଆମେ ସବୁବେଳେ ମନ ଭିତରେ ଭାବିବା ଦରକାର, ଆମେ ନାରୀ, ଆମେ ବହୁତ ଶକ୍ତିଶାଳୀ। ଦୁନିଆରେ ଏମିତି କୌଣସି କାମ ନାହିଁ ଯାହାକି ଆମେ କରିପାରିବାନି। କେବଳ ମନରେ ଦୃଢ଼ ଇଚ୍ଛା ଶକ୍ତି ଥିବା ଦରକାର। ସ୍ୱାମୀ ବାହା ହୋଇଗଲେ ମାନେ ନୁହେଁ ସେ ସାରା ଜୀବନ ଆମର ସବୁ ଦାୟିତ୍ୱ ନେବେ। ସ୍ୱାମୀ ଯଦି ସମୁଦ୍ରରୁ ବସ୍ତାଏ ବାଲି ଉଠେଇ ପାରୁଛନ୍ତି, ଆମେ ଆଞ୍ଜୁଳାଏ ବାଲି ଉଠେଇ ତାଙ୍କୁ ତ ସାହାଯ୍ୟ କରିପାରିବା। ଏଇ ହେଉଛି ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ।